କଳିଯୁଗ କ'ଣ ଏବଂ କଳିଯୁଗର ପ୍ରବେଶ କିପରି ହେଲା ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦ୍ୱାପର ଯୁଗର ଅନ୍ତରାଳରେ ଧର୍ମରାଜ ଯୁଧିଷ୍ଠିର ମହାରାଜ ନିଜ ଭାଇମାନଙ୍କ ସହିତ ବିଚାର ବିମର୍ଶ ପରେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜାଭିଷେକ କରି ରାଜ୍ୟଭାର ଦାୟିତ୍ୱକୁ ଅର୍ପଣ କଲେ। ପଞ୍ଚୁ ପାଣ୍ଡବଙ୍କ ସମେତ ଦ୍ରୌପଦୀଙ୍କ ସହିତ ମହାପ୍ରୟାଗ ହେତୁ ହିମାଳୟ ପର୍ବତ ଅଭିମୁଖେ ବାହାରି ପଡ଼ିଲେ। ମୋକ୍ଷ ପାଇଁ ଯାତ୍ରା କରିବା ବେଳେ ବାଟରେ ଯାଉଥିବା ସମୟରେ ଦେଖିଲେ ଯେ ଧର୍ମ ବଳଦ ରୂପରେ ଏବଂ ପୃଥିବୀ ଗାଈ ରୂପରେ ସରସ୍ୱତୀ ନଦୀ କୂଳରେ ଦୁହେଁ ବସି କଥାବାର୍ତ୍ତା ହେଉଥିଲେ। ଆଉ ପଛକୁ ଦୃଷ୍ଟି ନ ପକାଇ ସିଧା ଚାଲିଥାନ୍ତି ଆଗକୁ। ବଳଦ ରୂପକ ଧର୍ମ ଗାଈ ରୂପୀ ଦେବୀ ପୃଥିବୀଙ୍କୁ ପ୍ରଶ୍ନ କଲେ, ହେ ଦେବୀ, ତୁମ ଆଖିରୁ କାହିଁକି ଅଶ୍ରୁର ଧାର ବୋହୁଛି, କାରଣ କ'ଣ କୁହନ୍ତୁ? ତାହେଲେ ଶୁଣନ୍ତୁ ଧର୍ମଦେବ, ହେ ଧର୍ମ, ତୁମ୍ଭେ ତ ଜାଣିଛ, ତୁମ୍ଭେ ତ ଏମିତିରେ ପ୍ରଶ୍ନ ପଚାରି କ'ଣ ଲାଭ ହେବ? ଶ୍ରୀକୃଷ୍ଣ ଭଗବାନ ଦେହତ୍ୟାଗ କରି ଏ ଧରାପୃଷ୍ଠରୁ ଚାଲିଯିବା ହେତୁ କଳି ମୋ ଉପରେ ବହୁତ ଅତ୍ୟାଚାର କରୁଛି। ଏହି ସମୟରେ ହଠାତ୍ କଳି ପହଞ୍ଚିଗଲା ଏବଂ ମାରିବାକୁ ଲାଗିଲା। ଠିକ୍ ଏତିକି ବେଳେ ପରୀକ୍ଷିତ ମହାରାଜା ସେହି ରାସ୍ତାରେ ଯାଉଥିବା ବେଳେ ଦେଖିଲେ ଯେ କଳି ବଳଦ ଏବଂ ଗାଈଙ୍କୁ ମାଡ଼ ମାରୁଛି। ଦୃଶ୍ୟକୁ ଦେଖି ପରୀକ୍ଷିତ ମହାରାଜା ଏତେ କ୍ରୋଧିତ ହେଲେ ଯେ ଭୟରେ କଳିଯୁଗ ଥରି ଉଠିଲା। ରାଜା କହିଲେ, ରେ କଳି, ଏ ଦୁହିଁଙ୍କୁ ବିନା ଦୋଷରେ କାହିଁକି ମାରୁଛୁ? ଜୀବନରେ ଯଦି ବଞ୍ଚିବାକୁ ଚାହୁଁ ଏହି ସ୍ଥାନ ଛାଡ଼ି ଚାଲିଯା, ଯେପରି କେବେ ହେଲେ ସୁଦ୍ଧା ତୋତେ ଦେଖିବାକୁ ନ ପାଏ। ଏହା କହି ହଠାତ୍ ଖଣ୍ଡାଟି ତା ଉପରକୁ ଟେକିଦେଲେ। କଳି ନିଜର ଚତୁରତା ସହିତ ପରୀକ୍ଷିତଙ୍କ ପାଦ ତଳେ ପଡ଼ିଯାଇ କହିଲା, ରକ୍ଷା କର, ରକ୍ଷା କର ରାଜନ, ଏପରି ଭୁଲ କାମ ଆଉ କେବେ ସୁଦ୍ଧା କରିବି ନାହିଁ। ଛଳନା କରି ଆଖିରୁ ଲୁହ ଝରାଇ ଦେଲା, ଏତେ କାକୁତି ମିନତି କରି ଗୁହାରି କଲା ରାଜାଙ୍କୁ, ରାଜନ, ଆପଣ ଜଣେ ଦୟାଳୁ, ନ୍ୟାୟବାନ, ଧର୍ମପରାୟଣ ଅଟନ୍ତି। ପୃଥିବୀରେ ଏପରି ସ୍ଥାନ ନାହିଁ ଯେ ଆପଣଙ୍କ ଶାସନ ନାହିଁ, ସବୁ ସ୍ଥାନରେ ଆପଣଙ୍କ ଶାସନ ପତିଆରା। ଆପଣଙ୍କ ନାମ, ଯଶ, କୀର୍ତ୍ତି, ଗୁଣ ଏବଂ ଗାରିମା ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆପଣ ଜଣେ ମହାନ ପୁରୁଷ। ଏଭଳି ଅନେକ ମଧୁର ବଚନ ରାଜାଙ୍କୁ କହି ମୁଣ୍ଡକୁ ଶାନ୍ତ କରିଦେଇ କହିଲା, ହେ ରାଜନ, ଆପଣ ମୋତେ ପୃଥିବୀର ଏପରି ସ୍ଥାନରେ ରହିବାକୁ ଆଦେଶ ଦିଅନ୍ତୁ ଯେ ମୁଁ ସେଠାରେ ନିଶ୍ଚିନ୍ତରେ ରହିପାରିବି। କଳିର ଏପରି କଥା ଶୁଣି ରାଜା ଗଭୀର ଚିନ୍ତା କରି କହିଲେ, ଠିକ୍ ଅଛି କଳି, ସିଧା ଯାଇ କଳିଯୁଗ ପ୍ରବେଶ କଲା ରାଜା ପରୀକ୍ଷିତଙ୍କ ସୁବର୍ଣ୍ଣ ମୁକୁଟରେ। ଏପରି ଭାବରେ କଳିଯୁଗର ଆଗମନ ହେଲା। ରାଜା ପରୀକ୍ଷିତଙ୍କ ରାଜୁତି ସମୟରେ କଳିଯୁଗର ଆରମ୍ଭ ହେଲା। କଳିଯୁଗର ଅର୍ଥ କଲ୍କିର ଆୟୁ, ଅନ୍ଧକାରର ଯୁଗ, ବର୍ତ୍ତମାନର ଦୁଃଖ, ଝଗଡ଼ାର ବୟସ, ମହାପ୍ରଳୟ ଏବଂ ମହାମାରୀ। କଳିଯୁଗର ଆୟୁ ତଥା ବୟସ ସୀମା ହେଲା 432,000 ବର୍ଷ। ଶୁକଦେବ ମହାରାଜ ରାଜା ପରୀକ୍ଷିତଙ୍କୁ କଳିଯୁଗ ବିଷୟରେ କହିଥିଲେ। ଯେଉଁ ସମୟରେ ସପ୍ତଋଷିଗଣ କ୍ଷେତ୍ରର ବିବରଣ କରିଥିଲେ କଳିଯୁଗର ଆୟୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା କଳିଯୁଗର ପ୍ରଥମ ଚରଣ ଚାଲୁଅଛି। ଏବେ ସୁଦ୍ଧା 5,120 ବର୍ଷର ଆୟୁ ଅତିକ୍ରମ କରିସାରିଛି। ଆଉ 426,880 ବର୍ଷର ଆୟୁ ବାକି ଅଛି।